ଆଜି ବାହାଘରରେ ହିରୋ ହେଇଯାଇଛେ ଝିଅ ପିଲାମାନଙ୍କ ଆଗରେ ହାଇ କୋଉଠିକିରେ ଯିବୁ ଏତେ ଟିପଟପ୍ ହେଇକି ବାହାରିଲୁ ସାଙ୍ଗର ବାହାଘରକୁ ଯିବି। ଓହ ସାଙ୍ଗର ବାହାଘରକୁ ଯାଇକି କ'ଣଟା କରିବୁ? କିସ୍ ଅଛି ଗିଫ୍ଟ ସପ୍ରୁ ଗୋଟେ ଗିଫ୍ଟରେ କିଣିକି ଦେବି। କେମିତି ହେଲେ ତ ଡିଜେ ଆସିବ ଗୋଟେ ବିଟ୍ ମାରିକି ଗୁପଚୁପ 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 ଡେଇଁବି ଡିଜେରେ। ଓହ ସାଙ୍ଗମାନେ କେବଳ ଯାଇକି ଭୋଜି ଖାଇଦେଇକି ଡିଜେରେ ନାଚିବାଟା ନାହିଁ ରେ। ମୋ ବାହାଘରକୁ ପାଖାପାଖି 20 ଜଣ ସାଙ୍ଗ ଆସିଥିଲେ। କାଲି ଆମର ସେ ଆଲବମ୍ଟା ଲଉଟିଲାଠୁ ଆମ ଘର ଲୋକ ଜଣକୁ ଆକା ଚିହ୍ନିଲେ। କ'ଣ ପାଇଁ ଜଣକୁ ଆକା ଚିହ୍ନିଲେ? ସିଏ ମୋ ବାହାଘରକୁ ଆସୁ ଆସୁ ଡାଇରେକ୍ଟ ଭୋଜିବାକୁ ଗଲା। ସେ ଭୋଜିରେ ବଢ଼ାବଢ଼ି କରିକି ବନ୍ଧନବାକୁ ଯାଇକି ଲେଖିଲା। ସେଇଟା ସରିଲା ପରେ କେତେ ଦୁଇ ଲୋକ ମଦ ପିଇକି ମାଡ଼ଗୋଳ। ସେ ମାଡ଼ଗୋଳ ବଡ଼ ନ ହେଉଣୁ ରଖିଲା। ସେ ମୋ ପାଇଁ ଗିଫ୍ଟ ମଧ୍ୟ ଆଣିନି, କିନ୍ତୁ ତାକୁ ଆମ ଘର ଲୋକ ସମସ୍ତେ ମନେ ରଖିଛନ୍ତି। ସାଙ୍ଗମାନେ ସେମିତି ଥିବାର ଅଛି। ସେ ସାହାଯ୍ୟ ମାଗିଲା ସାହାଯ୍ୟ କରିବା ଭଳି ନାହିଁ। ତା'ର ସୁବିଧା ଆଉ ଅସୁବିଧା ଦେଖିକି ସାହାଯ୍ୟ କରିବାଟା ହେଉଛି ରିଏଲି ଫ୍ରେଣ୍ଡ। ହେଲେ ମୁଁ ହେଲେ ଯିବି ଆମ ସାଙ୍ଗକୁ ସାହାଯ୍ୟ କରିବି। ଯା।